ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜିଓ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମହାଶିବରାତ୍ର ପର୍ବ ଶିବଙ୍କ ଆରାଧନା କରିବାରେ ଖାସ୍ ମହତ୍ତ୍ୱ ରଖିଥାଏ। ଶିବଭକ୍ତ ଏହି ପୂଜା ପାଇଁ ବହୁତ ଅପେକ୍ଷା କରିଥାନ୍ତି। ଏହି ଦିନ ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ସେମାନେ ବ୍ରତ ଏବଂ ଆରାଧନା ମଧ୍ୟ କରିଥାନ୍ତି, ଯାହାଫଳରେ ତାଙ୍କ ମନୋକାମନା ପୂରା ହୋଇପାରିବ। ଫ୍ରେଣ୍ଡସ୍, 51 ବର୍ଷ ପରେ ଏହି ବର୍ଷ ଏହିପରି ମହାସଂଯୋଗ ବନୁଛି। ଏହି 7ଟି ରାଶିର ଭାଗ୍ୟ ସୁନାଠାରୁ ମଧ୍ୟ ଅଧିକ ଚମକି ପାରେ। ଫ୍ରେଣ୍ଡସ୍, ଏହି ବର୍ଷ ମହାଶିବରାତ୍ରି ପର୍ବ ମାର୍ଚ୍ଚ 4ରେ ପଡିବାକୁ ଯାଉଛି। ମାର୍ଚ୍ଚ 4 ସୋମବାର ଅଟେ ଏବଂ ଏହିପରି ସଂଯୋଗ 51 ବର୍ଷ ପରେ ବନୁଛି, ଯେବେ କି ମହାଶିବରାତ୍ରି ପର୍ବ ସୋମବାର ଦିନ ପଡୁଛି। ସୋମବାର ଦିନ ମହାଶିବରାତ୍ରି ପୂଜା ବହୁତ ଶୁଭ ହୋଇଥାଏ, କାରଣ ସୋମବାର ଦିନଟି ଭଗବାନ ଶିବଙ୍କ ହୋଇଥାଏ। ଜ୍ୟୋତିଷଙ୍କ ଅନୁସାରେ ଏହି ସଂଯୋଗ ଦ୍ୱାରା 7ଟି ରାଶିକୁ ବହୁତ ବଡ ଫାଇଦା ହେବାକୁ ଯାଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡ୍, ସେ ରାଶି ଗୁଡିକ ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ଏହି ରାଶିର ଲୋକଙ୍କୁ ଧନ ଅର୍ଜନ କରିବା ପାଇଁ ନୂଆ ଅବସର ମିଳିବ। ଯଦି ଆପଣ ଜବ୍ ଖୋଜୁଛନ୍ତି ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। କିନ୍ତୁ ଯେଉଁ ଲୋକମାନେ ଜବ୍ କରୁଛନ୍ତି ଏବଂ କୌଣସି ନୂଆ ଅଫିସକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଶୁଭ ରହିବ। ବ୍ୟବସାୟୀମାନଙ୍କୁ ବହୁତ ଲାଭ ହେବାର ଯୋଗ ବନୁଅଛି। ଯେଉଁମାନେ ନୂଆ ବିଜନେସ୍ ଖୋଲିବା ପାଇଁ ଭାବୁଛନ୍ତି କିମ୍ବା ବର୍ତ୍ତମାନ ବିଜନେସ୍କୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ନମ୍ବର 2, ମୀନରାଶି। ଏମାନଙ୍କୁ ଜବ୍ ଏବଂ ବିଜନେସ୍ରେ ସଫଳତା ମିଳିବ, ସବୁ ଜାଗାରେ ପଜିଟିଭ ଖବର ମିଳିବ। ବେରୋଜଗାରୀ ଲୋକକୁ ରୋଜଗାରର ନୂଆ ସୋର୍ସ ମଧ୍ୟ ମିଳିବ। ଇନକମରେ ବୃଦ୍ଧି ହେବ, ପୁରୁଣା ସମସ୍ୟା ଠାରୁ ସବୁଦିନ ପାଇଁ ମୁକ୍ତି ହୋଇଯିବେ। ନମ୍ବର 3, କର୍କଟ ରାଶି। ଏହି ରାଶିର ଲୋକଙ୍କୁ ନିଜ ଭାଗ୍ୟ ଦ୍ୱାରା ଘରେ ବସି ଟଙ୍କା ଆମଦାନୀ କରିପାରିବେ। ଏହି ସମୟରେ ଆପଣଙ୍କ ନିକଟକୁ କେତେ ସୁଯୋଗ ମଧ୍ୟ ଆସିବ, ଯାହା ଭବିଷ୍ୟତରେ ଆହୁରି ମଧ୍ୟ ଫାଇଦା ଦେଇପାରେ। ଏହି ରାଶିର ଲୋକଙ୍କୁ ଶିବରାତ୍ରିରେ ମାତା ଲକ୍ଷ୍ମୀଙ୍କ ମଧ୍ୟ ପୂଜା କରିବା ଉଚିତ। ନମ୍ବର 4, କନ୍ୟା ରାଶି। ଏହି ରାଶିର ଲୋକମାନେ ଶିବରାତ୍ରି ସମୟରେ ନିଜ ଟଙ୍କା କେଉଁଠାରେ ନିବେଶ କରିବା ପାଇଁ ଭାବିବା ଉଚିତ। କୌଣସି ପ୍ରପର୍ଟି କିଣିବାର ଅଛି କିମ୍ବା କୌଣସି ବିଜନେସ୍ ଆରମ୍ଭ କରିବାର ଅଛି କିମ୍ବା କୌଣସି ଟଙ୍କା ରିଲେଟେଡ୍ କାମ କରିବାର ଅଛି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଏହି ସମୟରେ ଆପଣ ଯାହା ମଧ୍ୟ କରିବେ ତାହା ଆପଣଙ୍କୁ 100% ସଫଳତା ନିଶ୍ଚୟ ଭାବରେ ଦେବ। ନମ୍ବର 5, ଧନୁରାଶି। ଏହି ରାଶିର ଲୋକ ଶିବରାତ୍ରିରେ ଧନ ସମ୍ବନ୍ଧୀୟ ଯେଉଁ ମଧ୍ୟ କାମ କରିବେ ସେଥିରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପୁରା ସାଥ ଦେବ। ଆପଣଙ୍କୁ ନିଜର ସମ୍ପର୍କୀୟଙ୍କ ଠାରୁ ଅଧିକ ଲାଭ ହେବାର ସମ୍ଭାବନା ଅଛି। ଏହିପରି କ୍ଷେତ୍ରରେ ଆପଣ ନିଜ ସମ୍ପର୍କୀୟମାନଙ୍କ ସହ ମିଳିମିଶି ରୁହନ୍ତୁ। ନମ୍ବର 6, କୁମ୍ଭ ରାଶି। ଏହି ରାଶିର ଲୋକ କମ୍ ପରିଶ୍ରମରେ ବହୁତ ଗୁଡିଏ ଧନ କମାଇ ଦିଅନ୍ତି। କୁମ୍ଭ ରାଶିର ଲୋକଙ୍କ ଧନ କ୍ଷେତ୍ରରେ ଭାଗ୍ୟ ତ ଭଲ ରହିଥାଏ, କିନ୍ତୁ ଏମାନଙ୍କୁ ଟିକେ ହିଁ ପରିଶ୍ରମ କରିବାକୁ ପଡିବ। ଦେଖିବେ ଆପଣଙ୍କ ସବୁ ରାସ୍ତା ଆପେ ଆପେ ଖୋଲିବାରେ ଲାଗିବ। ତା ସହିତ ଏହି ଶିବରାତ୍ରିରେ ଆପଣ ଭଗବାନ ଶିବଙ୍କ ପାଇଁ ବ୍ରତ ମଧ୍ୟ ରଖନ୍ତୁ, ଦେଖିବେ ଏହା ଆପଣଙ୍କ ପାଇଁ ବହୁତ ଲାଭ ପ୍ରମାଣିତ ହେବ। ନମ୍ବର 8, ତୁଳା ରାଶି। ଏମାନଙ୍କୁ ଜବ୍ ଆଉ ବିଜନେସ୍ରେ ସଫଳତା ମିଳିବ, ସବୁ ଜାଗାର ପଜିଟିଭ ରିଜଲ୍ଟ ମିଳିବ, ବେକାରୀମାନଙ୍କୁ ନୂଆ ରୋଜଗାରର ଅବସର ମିଳିବ, ଇନକମରେ ବୃଦ୍ଧି ହେବାକୁ ଯାଉଛି ଏବଂ ପୁରୁଣା ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ବାକି 5ଟି ରାଶି ବୃଷ, ମିଥୁନ, ସିଂହ, ମକର ଆଉ ବିଛ ରାଶିର ଲୋକଙ୍କ ପାଇଁ ଏହି ସମୟ ମଧ୍ୟମ ଧରଣର ରହିବ। ଆପଣଙ୍କ ଯଦି କିଛି ପୁରୁଣା କାମ ଅଟକି ଅଛି ତାହା ପୁରା ହୋଇଯିବ ଏବଂ ଆପଣଙ୍କୁ ଏହି ଶିବରାତ୍ରିରେ ଭଲ ଖବର ମଧ୍ୟ ମିଳିପାରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।